ଗୁଡ଼୍ ମର୍ଣ୍ଣିଂ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, କେଉଁଠି ଶୋଇଛନ୍ତି ଦେଖନ୍ତୁ। ଆମ ପୁଅ ସବୁ ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି ନା, ଏଇଟା ସବୁ ତା ଜିନିଷପତ୍ର ପକେଇ ଫିଙ୍ଗି ଫୁଙ୍ଗା ଦେଇକି ପଳେଇଛି। ଏହି ଗୋଟେ ବି ଆମେ ଖଟରେ ଶୋଇନାହୁଁ, ସମସ୍ତେ ଇଆଡ଼େ ସିଆଡ଼େ ଶୋଇଛୁ, କାରଣ ଆମ ପୁଅକୁ ଥଣ୍ଡା ହେଇଛି। ତାକୁ ରାତି ଯାକ ରାତିରେ ଉଠିବାକୁ ପଡ଼ୁଛି, ଏସିଏ ତ ତା ପାଖାପାଖି ଶୋଇବାକୁ ପଡ଼ିଲା, ତ ଖଟ ପଟରେ ଶୋଇନି। ସେ ଯେହେତୁ ବଡ଼ ଟିକେ ହେଇଗଲାଣି, ଖଟର ତଳେ ପଡ଼ିଗଲେ ତାକୁ ବି ଶୁଆ ଯାଉନି, କି ଆମେ ବି କେହି ଖଟରେ ଶୋଇନାହୁଁ। କାଲି ସବୁ ପୁଅକୁ ଥଣ୍ଡା ହେଇଛି ବୋଲି ବୁଲୁଛନ୍ତି ଭାଉଜ, ମୋ ଦେଇ ବାପା ନେଇକି କାନ୍ଦୁଛି ନା। ଚାଲନ୍ତୁ କରିବା ଆଜି କ'ଣ, ଗୋଟେ ଏଇନା କରିମି ଖାଇବା ପାଇଁ ସକାଳେ। ଚାଲନ୍ତୁ ବନେଇବା ପକୁଡ଼ି। ମୁଁ ଅଲରେଡ଼ି ପିଆଜ କାଟି ଦେଇଛି, ତା ସହିତ ବେସନ ପାଣି ନିଜ ପାଖରେ ଲୁଣ ଆପଣ ଯେଉଁ ଲଙ୍କା ପସନ୍ଦ ସେଇ ଲଙ୍କା ଦେଇପାରିବେ। ତାପରେ ବେସନକୁ ଚକଟିବା, ଏଇଟା ଗୋଳେଇବା, ପିଆଜ ପିଆଜରେ ପାଣି ଥାଏ ନା, ମାନେ ଇଏ କରିମି ପକୁଡ଼ି ନାହିଁ, ଯେଉଁ କୁହନ୍ତି କୁହନ୍ତି ପିଆଜ ପାଦ ଛକରେ ପିଠା କରିବ, ପିଠା ପକୁଡ଼ି ଆମ ଭାଇ ଖାଇବ ନାହିଁ, ସେଥିପାଇଁ ସୁଜି ପିଠା ବୋଲି ସେଠି ଆଣିଲା। ଦେଖ ମୁଁ ଭାବୁଛି ଗୀତ ଗାଉଛି ତୋ ଆଖିରେ ମୁଁ, ଯିଏ ଚାହିଁବ ଘରେ କରିକି ଖାଇପାରିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପକୁଡ଼ି। ହଁ କ'ଣ କହୁଛ ଭାଇ, ତୁ ହେଲୁ ରାକ୍ଷସ, ମୋ ଭାଇ ଖାଉଛି ପିଠା, ମୋ ଭାଉଜ ଖାଉଛନ୍ତି ବିସ୍କୁଟ, ସବୁ କଥା ଫେଣ୍ଟି ଫୁଣ୍ଟାଇ ସେ ଖାଉଛନ୍ତି। ମୁଁ ଖାଇ ନାହିଁ, ଟୋଟାଲି ମୁଁ ଛୁଇଁ ନାହିଁ, ଟୋଟାଲି ମୁଁ ଛୁଇଁ ନାହିଁ ବିସ୍କୁଟ। ଏଠି ହେଉଛି ପକୁଡ଼ି। ତୁ ବି ଖାଇନ, ମୁଁ ବି ଖାଇନଥିନି, ଏଇ ଦୁଇ ଭାଇ ଭଉଣୀ ଖାଇଦେଇଛନ୍ତି ନା। ବିସ୍କୁଟ ପାଇଁ ଆମ ଘରେ ହେଲା ମହାଭାରତ, ତିନି ଭାଇ ଭଉଣୀ ହେଲା ଝଗଡ଼ା, ଚାରି ଭାଇ ଭଉଣୀ ଭିତରେ ହେଲା ଝଗଡ଼ା, ବାପା ବି କରୁଛନ୍ତି ଝଗଡ଼ା ବସିକି। ଦେଖନ୍ତୁ ଦେଖନ୍ତୁ ଆପଣ ମାନେ ସମସ୍ତେ ଝଗଡ଼ା କରୁଛନ୍ତି। ହ୍ୟାଲୋ ହାଏ ନମସ୍କାର, ସକାଳୁ ସକାଳୁ ଉଠିକି ପକୁଡ଼ି ଫକୁଡ଼ି ସବୁ ଖାଇକିନା ମୁଁ ଆଜି ଲେଟ୍ରେ ଉଠିଥିଲି, ପକୁଡ଼ି ଫକୁଡ଼ି ଖାଇକି ଏବେ ବାହାରି ଯାଉଛି ମାର୍କେଟ। କ'ଣ କହିଲୁ, ଧରିମି ନେଇ ନ ଧନେ ନାହିଁ ଆଉ କ'ଣ ଯିବ। ସେପଟେ ଭାଇ ଭାଉଜ ଗୀତାନି ଆମ ପୁଅ ଆଉ ମୁଁ ଆମେ ଆସିଗଲୁ ମାର୍କେଟ, ମାର୍କେଟ ନୁହଁ ମେଡିକାଲ। ଭାଇ ଚଲଉଛି ତାର, ଆଜି ଭାଇ ଫାଇନାଲି କିଣିକି ଦବ, କାଲି ଯୋଉ ରାକ୍ଷୀ ବନ୍ଧା ହେଇଥିଲା ଆଜି ଯାହା କିଣିବ ସବୁ ଭାଇ ଦବ ନା ଭାଇ। ଦବ ନାଇଁ
ଭାବୁଛି ତମ କଣ ଖାଲି ରାକ୍ଷୀ ପୂର୍ଣ୍ଣିମା ନା ଯୋଉମାନେ ଦିଅନ୍ତିନି ସେମାନେ ଦିଅନ୍ତି ନା ଭାଇ ମାନେ କର୍ମ ବ୍ୟସ୍ତରେ ପଳେଇଲା କାହିଁକି ନା କାଲି ଭାଇ ଭଉଣୀଙ୍କର ବଡ଼ ପର୍ବ ରାକ୍ଷୀ ପୂର୍ଣ୍ଣିମା ଯୋଉ ଥିଲା ତେବେ ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ କିନ୍ତୁ ତଥାପି ସକାଳେ ଉଠିକିନା ପକୁଡ଼ି ଚା ପିଇକି ସାଙ୍ଗେ ସାଙ୍ଗେ ଆମେ ପଳେଇଥିଲୁ ମାର୍କେଟ ମେଡ଼ିକାଲ ମେଡ଼ିକାଲରୁ ଆସିକି ଏବେ ଖିଆଖି ଆରମ୍ଭ ହେବ ଦେଖିବା କ'ଣ ସବୁ ରୋଷେଇ ହେଇଛି ଖାଇବା ପାଇଁ ସମସ୍ତେ ଆମ ଘରର ଖାଇସାରିଲେଣି ମୁଁ ଖାଇନି ମୁଁ ଏବେ ଯିବି ଖାଇବି ଆଉ ଦେଖିବା ତାପରେ ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ତେବେ ଚାଲନ୍ତୁ ଯିବା ଦେଖନ୍ତୁ ମୋ ବାପା ଖାଇସାରିକି ଶୋଇସାରିଲେଣି ତଳେ ଶୋଇଛନ୍ତି ତଳେ ଏଇଥିପାଇଁ ଶୋଇଛନ୍ତି ଆଜି ବହୁତ ଗରମ ହେଉଛି ନା ସେଥିପାଇଁ ତଳଟା ଥଣ୍ଡା ଥଣ୍ଡା ଲାଗୁଛି ସେଥିପାଇଁ ଶୋଇଛନ୍ତି ଆଉ ନହେଲେ ସେ ତଳେ ଶୁଅନ୍ତେ ନାହିଁ ତେବେ ଚାଲନ୍ତୁ ଯିବା କ'ଣ କ'ଣ ଖାଇବା ହେଇଛି ଦେଖିବା ଆଉ ଖାଇବା ମଧ୍ୟ ସମସ୍ତେ ଖାଇସାରିଲେଣି ମୋ ପାଇଁ ଅଛି କି ନାହିଁ ମୁଁ ବି ଜାଣିନି ଆମ ପୁଅ ନିମିକି ଖାଉଛି ମୋ ଭାଇ ଗୋଟେ ବାପା ହେଇକି ତାଠୁ ଛଡ଼େଇକି ଖାଉଛି ଆମ ଭାଉଜ ଅନେଇକି ରହିଛନ୍ତି କାଳେ ତାଙ୍କକୁ ଗୋଟେ ଭାଗ ମିଳିବ ଲାଷ୍ଟକୁ ପକେଇଦେଲା କହିଲା ମୋ ବାପା ନେଇଗଲା ଖଣ୍ଡେ ଖାଇଦେଲା ମୋ ବୋଉର ଆଶା ହଉଛି ମୁଁ ଖାଇଦେବି ହଁ ନେଇକି ଯାଉଛି ଏ ନେଇକି ଯାଉଛି କହୁଛି ନା ଖାଇଦେ ତା ବାପା ଖାଇଦେଲା ସବୁ ଦେଇଦେଉଛି ଖାଇଦେ କହୁଛି ମତେ ଦେନେ ଯାହା ସେ ଆଗଦିନ କଲ୍ କର ଆମର ଏବେ ଚାଲିଥିଲା ମଜା ସେଗୁଡ଼ା କିନ୍ତୁ ସେଗୁଡ଼ା ଆମେ ଦେଖେଇ ପାରିଲୁ ନାହିଁ କାହିଁକି ନା ସୁଟିଂ କରିବ କି ସୁଟିଂ କରୁଥିବା ଲୋକ ଯଦି ମଜା କରିବ ତ ସୁଟିଂ କରିବ କିଏ ଆମେ ସମସ୍ତେ ବସୁ ପୁଅ ଯାଇକି ସେ କଥାରେ ଖେଳୁଛି ଏକଲା ସମସ୍ତେ ମିଶିକି ଆଜି ଆମେ ଗୋଟେ ଭିଡିଓ ମୁଁ କରିଛି ଆପଣ ମାନେ ଦେଖିନା ଯାଇକି ଦେଖିଦେବେ ଆମ ଧନଠାରୁ ଥଣ୍ଡା ଝାଡୁ ନାହିଁ ଘରେ ଉପଚାର କହିବେ କି ଆଜି ଆମେ ସକାଳୁ ସକାଳୁ ତାକୁ ନେଇ ଯାଇଥିଲି ମେଡ଼ିକାଲ ନା ଭାଉଜ ଭାଉଜ ନିଜେ ଖାଇବ ନା ପୁଅକୁ ଦେବ ଆମ ପୁଅଟା ବହୁତ ମୋବାଇଲ ପ୍ରେମୀ ହେଇଗଲାଣି ସବୁବେଳେ ଖାଲି ମୋବାଇଲ ଖାଲି କହୁଛି ମୁଁ ଗୟା ଦେଖିମି ଗୟା ଦେଖିମି ଗୟା କଣ କି ତାନି ଇଏ ଚୁଇଁର ମୋବାଇଲ ଦରକାର ହେଇବା କହୁଛି ଗୟା କହୁଛି ବା ଗୟା ତାର ଗୟା ଦେଖାଅ ସବୁ ବାପା ସେ ଜାଣିଲାଣି ଯଦି ମୋବାଇଲ ରିଙ୍ଗ ହବ ନା ସେ ଧରିକି କାହାକୁ ଦବ ଦଉଛୁ କେତେ ବାପା କତିକି ପଳେଇ ଆସୁଛି ତୁ କା ଏତେ ଜୋର ଶାନ୍ତିଲି ବେ ଆମ ପୁଅକୁ ମାତ୍ର 14 ମାସ କିନ୍ତୁ ସେ ସବୁ ଜାଣିସାରିଲାଣି ସବୁ ଜାଣିସାରିଲାଣି ଯାଇକି କମ୍ପ୍ଲେନ୍ କରୁଛି ମୋ ଭାଇ ପାଖରେ ବା ମୋ ବିରୁଦ୍ଧରେ ଯାଇକି କମ୍ପ୍ଲେନ୍ କଲା କହିଲା ଅପା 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 ତା ବାପା ଯାଇଗଲେ ଅପା ମୋ ମୋବାଇଲଟାକୁ ଲୁଚେଇ ଦେଇଛି ଗତଳେ କିନ୍ତୁ ସତ ସତୀ ମୁଁ ଲୁଚେଇଥିନି ମୁଁ ଲୁଚେଇ ଦେଇଥିନି ସବୁବେଳେ ଛୁଆଟା ଦେଖିବ ତାର ମୋବାଇଲ ଆଖି ଖରାପ ହେଇଯିବନି ନା ଆଖିରେ ପ୍ରଭାବ ପଡ଼ିବ ସେଥିପାଇଁ ମୁଁ ଲୁଚେଇ ଦେଇଥିନି ସେ ଯାଇକି ତା ବାପା ଡାକ ହେଉଛି ବାପା ବାପା ଅପା ଅପା କ'ଣ ଗଦିଟାକୁ ଟେକିଦେଲା ଟେକିଦେଲା ଆ ଭିତରେ ପୁରେଇ ଦେଉଛି ସିଏ ମୋତେ ଖୋଳଟା ଧରିଦେଉଛି ମୁଁ ମୋବାଇଲ ଖୋଳଟା ତାକୁ ଧରିଦେନି ସେ ଛୁଆ କିନ୍ତୁ ଜାଣିଦେଲା ଏଟା କେଉଁଟା ମୋବାଇଲ ଗୋଟା ମୋବାଇଲ ଖୋଳ ଆଉ ତା ମାଉସୀ କଲ୍ କରିଥିଲା କହିଲା ଅର୍ଜୁନ ଇଏ କହିଲା ଆଜ୍ଞା ଅର୍ଜୁନ ଆଜ୍ଞା ତ ତିନି ଥର ପଚାରିଲା ଅର୍ଜୁନ ପୁରା ଚୁପ୍ ମୋବାଇଲ ଦ୍ୱାରା ଖୁପାରିଲା ବାଟେଲା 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 ସବୁ ଜାଣିଛି ମୋ ପୁଅ ଛୋଟ ଛୁଆ ସିଏ ଆଉ ନାହିଁ ବାପା ବାପା ତମ ନାତି ଆଉ ଛୋଟ ହେଇକି ନାହିଁ ବଡ଼ ହେଇଗଲା ତମେ ଦୁଃଖ ଦେଖନ୍ତୁ ଆମର ଫୁଲ୍ ଫ୍ୟାମିଲି ନୁହେଁ ମୁଁ ଆଉ ମୋ ଭାଇ ନାହାନ୍ତି ନହେଲେ ଆମର ଅଧା ଫ୍ୟାମିଲି ଆଉ ଅଧାରୁ ଦୁଇ ଜଣ ସର୍ଟ ମୁଁ ଉଠାଉଛି ଫଟୋ ଭାଇ ତାର ଗ୍ୟାସ ଆଣିବା ପାଇଁ ବାହାରୁଛି ଯେ ଫାଇନାଲି ସ୍କୁଟି ଭାଙ୍ଗିଲା ମୋର ଗ୍ୟାସ ସହିତ ଭାଇ ଯେଉଁ ମୋଟାଲ ମା ଓଜନ ମୋ ଭାଇ ହେଲା 1 କ୍ୱିଣ୍ଟାଲ କ'ଣ କରୁଛୁ କି ତାନି ଭାତ ଖାଇବୁ କ'ଣ ମିଶେଇ ଆଚାର ମିଶେ ଏ ଜାଣିଛୁ ନା ଗୀତାନି ସମସ୍ତେ କ'ଣ କହୁଛନ୍ତି କହୁଛନ୍ତି ଆଟଲିଷ୍ଟ ତମ ରୋଷେଇ ଘରଟା ଟିକେ ବାଗେଇକି ରଖ
ଦେଖନ୍ତୁ ଆଉ ଏଇଟା ବି ଆମ ରୋଷେଇ ଘର ନୁହେଁ, ଯୋଉଟା ଆପଣ ଦେଖୁନାହାନ୍ତି ନା, ଆପଣ କିଛି ଜଣ କମ୍ପ୍ଲେନ୍ କରିଛନ୍ତି କି ଆପଣ ରୋଷେଇ ଘରକୁ ଆଗା ଠିକ୍ କରନ୍ତୁ, ଏଟା ଆମ ରୋଷେଇ ଘର ନୁହେଁ। ଆମ ରୋଷେଇ ଘର ଆଗରୁ ସେପଟେ ଯୋଉ ଆମର ଆଜବେଷ୍ଟ ଘର ଅଛି ଭିତରେ, ମୁଁ ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଆମେ ଏ ଯୋଉ ଆଜବେଷ୍ଟ ଘର ଆମର ଆହୁରି ଥିଲା, ମାନେ ଏତିକି ଦେଖୁଛନ୍ତି ନା, ଇଏ ତିନିଟା ରୁମ୍, ଇଏ ଦୁଇଟା ରୁମ୍, ଆଉ ସେପଟେ ଥିଲା, ସେତିକି ବେଳେ ଆମର ଏପଟେ ଥିଲା ରୋଷେଇ ରୁମ୍। ଯେତେବେଳେ ଆମର ଏ ଘରଟା ହେଲା ସେତେବେଳେ ଆ ସହିତ ଆଟାଚ୍ ଅଛି ରୋଷେଇ ରୁମ୍, କିନ୍ତୁ ସେଠି ଆମେ ଏପର୍ଯ୍ୟନ୍ତ ଯେହେତୁ ଏଠି ଆମେ କରୁଛୁ କରୁଛୁ ଆଉ ଏଟା ରୋଷେଇ ଘର ପ୍ରପର୍ ନୁହେଁ, ଏଟା କେବଳ କାମ ଚଳେଇବା ରୋଷେଇ ଘର ଥିଲା, ତାହା ଅଭ୍ୟାସରେ ପରିଣତ ହେଇଗଲାଠୁ ଆମେ ଚାଲିଛେ ଚାଲିଛି ଆଉ। ଦେଖନ୍ତୁ ଗୀତାନି ତାର ସନ୍ଧ୍ୟା ହେଲା ତ ଭାତ ଖାଇବ, ପଖାଳ ଭାତକୁ ଲେମ୍ବୁ ଲଙ୍କା ରସୁଣ ନା ଆମ୍ବଡ଼ାଟା, ଆଉ ହେଲା ସେପଟିଲା ଆଚାର। ଆମ ରୋଷେଇ ଘରଟା ମୁଁ ଦେଖେଇଦେଉଛି କେଉଁଟା, ଏଇଟା ହେଉଛି ଆମ ରୋଷେଇ ଘରଟା, ଏଇଟା ଏଇ ଯେଉଁ ଦେଖୁଛନ୍ତି ଆପଣ ଡୋର୍ଟା, ସରି ୱିଣ୍ଡୋଟା, ଏଇ ୱିଣ୍ଡୋଟା ହେଉଛି ଆମ ରୋଷେଇ ଘର, ଏଇଟା ହେଉଛି ଆମର ଡାଇନିଂଟା।